ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର କର୍କଟ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ରବିଙ୍କର ଚଳନ କର୍କଟ ରାଶିକୁ ରହିବ ଏବଂ କର୍କଟ ମାସରେ ପଞ୍ଜିକାର ଫଳ କିପରି ରହିବ, ପାଣିପାଗର ସ୍ଥିତି କିପରି ରହିବ ଏବଂ କର୍କଟ ସଂକ୍ରାନ୍ତି ଦିନ ଆପଣଙ୍କ ରାଶିରେ ଶୁଭ ଶୁଭ ଫଳ କ'ଣ ପ୍ରାପ୍ତି ହେବ, ସେ ବିଷୟରେ ଆଲୋଚନା କରିବା। ଚଳିତ ଇଂରାଜୀ ଜୁଲାଇ ମାସ 16 ତାରିଖ 2024 ମସିହା ମଙ୍ଗଳବାର ଦିନ କର୍କଟ ସଂକ୍ରାନ୍ତି ରହିବ। ଏହି ଦିନ ଠାରୁ ରବିଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୋଇଯିବ। ଏଥିସହିତ ଚତୁର୍ମାସିଆ ବ୍ରତ ମଧ୍ୟ ଆରମ୍ଭ ହୋଇଯିବ। ଏହି ସମୟରେ ବିବାହ ଆଦି କାର୍ଯ୍ୟ ଗୁଡ଼ିକ ହବ ନାହିଁ, କାରଣ କାଳ ଅଶୁଦ୍ଧ ରହିବ। ମଙ୍ଗଳବାର ରହୁଥିବାରୁ ଏବଂ କର୍କଟ ସଂକ୍ରାନ୍ତି ଦିନ ମଙ୍ଗଳ ଗ୍ରହଙ୍କର ଜୟନ୍ତୀ ମଧ୍ୟ ରହୁଛି, ତେଣୁ ଆପଣ ଏହି ଦିନ ମା ବଗଳାମୁଖୀଙ୍କର ଉପାସନା କରନ୍ତୁ। ଏହା ସହିତ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ମଙ୍ଗଳ ଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ କିଛି ମସୁର ଡାଲି, ଲାଲ ବସ୍ତ୍ର ମଧ୍ୟ ଦାନ ଦେଇ ଦେବେ। ସଂକ୍ରାନ୍ତି ରହୁଥିବାରୁ ପ୍ରାତଃ ସ୍ନାନ କରନ୍ତୁ। ପ୍ରାତଃ ସ୍ନାନ କଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏହା ସହିତ ଆପଣ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ତୁଳସୀ ଅର୍ପଣ ମଧ୍ୟ ପ୍ରଭୁଙ୍କ ଠାରେ କରନ୍ତୁ। ଘରେ ସଂକ୍ରାନ୍ତିର ହୋମ ଇତ୍ୟାଦି କରିବା ସହିତ ସଂକ୍ରାନ୍ତିର ଉପବାସ ମଧ୍ୟ ରହିପାରିବେ। ଅନ୍ନଦାନ ଏହି ଦିନ ଶ୍ରେଷ୍ଠ ରହିବ। ଆପଣ ଏହି ଦିନ ଏ ଦାନ ପୁଣ୍ୟର କାର୍ଯ୍ୟ ମଧ୍ୟ କରିପାରିବେ। ଏବଂ ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଦେଖିବା, ଦିନ 11:45 ପରଠାରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ଦାନ ପୁଣ୍ୟର କାର୍ଯ୍ୟ ଗୁଡ଼ିକ କରିପାରିବେ। ପ୍ରଭୁଙ୍କର ଦର୍ଶନ କରନ୍ତୁ, ଏହି ଦିନ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହବ। ଦର୍ଶକ ବନ୍ଧୁ, ରବିଙ୍କର ଚଳନ କର୍କଟ ରାଶିରେ ରହିବ। ଗୋଟେ ମାସ ପର୍ଯ୍ୟନ୍ତ ରବି କର୍କଟ ରାଶିରେ ସଞ୍ଚରଣ କରିବେ। ଏ ମାସକୁ ଆମେ କର୍କଟ ମାସ କହିବା। ଏ କର୍କଟ ମାସରେ ଅନେକ ପରିବର୍ତ୍ତନ ଆସିବ। କିଛି ରାଶିରେ ରବି ସୁଧି ମଧ୍ୟ ରହିବ। ଆସନ୍ତୁ ଜାଣିବା ରବି କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଏହି ମାସରେ ରବି ବୃଷ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ, ମିଥୁନ ରାଶିରେ ଶୁଭ ଫଳ ପ୍ରଦାନ କରିବେ, କନ୍ୟା ରାଶିରେ ଶୁଭ ଫଳ ପ୍ରଦାନ କରିବେ, ତୁଳା ରାଶିରେ ଶୁଭ ଫଳ ପ୍ରଦାନ କରିବେ, ବିଛା ରାଶିରେ ଶୁଭ ଫଳ ପ୍ରଦାନ କରିବେ, କୁମ୍ଭ ରାଶିରେ ଶୁଭ ଫଳ ପ୍ରଦାନ କରିବେ ଏବଂ ମୀନ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ତେଣୁ ରବି ଗ୍ରହଙ୍କର ଶୁଭ ଫଳ ଧୀରେ ଧୀରେ ଆପଣଙ୍କ ରାଶିରେ ବୃଦ୍ଧି ପାଇବ। ଅନ୍ୟାନ୍ୟ ରାଶି ଗୁଡ଼ିକରେ ରବି ଗ୍ରହଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଉପରୋକ୍ତ ଉପାୟ ଗୁଡ଼ିକ ଆପଣ ଏହି ଦିନ ଠାରୁ କରିବେ କିମ୍ବା ସଂକ୍ରାନ୍ତି ଦିନ ଆପଣ ସେ ଉପାୟ ଗୁଡ଼ିକ କରନ୍ତୁ, ରବିଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଦିନ ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ବାର ମଙ୍ଗଳବାର ରହିବ, ମକର ରାଶିର ଘାତବାର ରହିବ। ରାହୁ କାଳ ଦିବା 3:10 ଠାରୁ 4:45 ପର୍ଯ୍ୟନ୍ତ ରହିବ। ଏହି ଦିନ ଆପଣଙ୍କ ରାଶିରେ ଶୁଭ ଶୁଭ ଫଳ ଗୁଡ଼ିକ କଣ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ଯେହେତୁ ତୁଳା ଚନ୍ଦ୍ର ରାତ୍ର 7:52 ପର୍ଯ୍ୟନ୍ତ ରହିବ, ଏହି ସମୟ ମଧ୍ୟରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ମାସରେ ପଞ୍ଜିକାର ଫଳ କଣ ରହିଛି, ପାଣିପାଗର ସ୍ଥିତି କିପରି ରହିବ, ରାଜ୍ୟ ଦେଶର ଖବର କିପରି ରହିବ, ସେ ବିଷୟରେ ଜାଣିବା। ସଂକ୍ରାନ୍ତିର ଅବସ୍ଥାନ ଅଗ୍ନିମଣ୍ଡଳରେ ରହିବ। ମାସର ଅଧିକାଂଶ ଦିନ ଅନାବୃଷ୍ଟି ହୋଇପାରେ, କିନ୍ତୁ ମାସର ଶେଷ ଆଡ଼କୁ ବହୁଳ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ଏ ମାସରେ ମଧ୍ୟ ବାଦଲ ଫଟା ବର୍ଷା ହୋଇ କିଛି କିଛି ଜାଗାରେ ବନ୍ୟାର ସମ୍ଭାବନା ରହିଛି। ବିଶେଷ କରି ଦେଶର ଉତ୍ତର ପୂର୍ବ ଭାଗରେ ଏବଂ ସ୍ୱଳ୍ପ ପଶ୍ଚିମ ଭାଗରେ ଏପରି ସମ୍ଭାବନା ଗୁଡ଼ିକ ସୃଷ୍ଟି ହୋଇ ବନ୍ୟାର ସମ୍ଭାବନା ମଧ୍ୟ ରହିବ। ଏ ମାସରେ ଆମେ ଯଦି ଦେଖିବା ପାଣିପାଗର ସ୍ଥିତି କଣ ରହିବ, ଜୁଲାଇ ମାସ 18 ତାରିଖ ଠାରୁ 22 ତାରିଖ ମଧ୍ୟରେ, ଜୁଲାଇ ମାସ 24 ତାରିଖ ଠାରୁ 28 ତାରିଖ ମଧ୍ୟରେ, ଜୁଲାଇ ମାସ 30 ତାରିଖ ଠାରୁ ଅଗଷ୍ଟ ମାସ 3 ତାରିଖ ମଧ୍ୟରେ, ଅଗଷ୍ଟ ମାସ 6 ତାରିଖ ଠାରୁ ଅଗଷ୍ଟ ମାସ 12 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସାମୁଦ୍ରିକ ଝଡ଼, ପ୍ରବଳ ବାୟୁ ପ୍ରଭାବ ସହିତ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଲଘୁଚାପ ସୃଷ୍ଟି ହୋଇ କିଛି କିଛି ଜାଗାରେ ବନ୍ୟାର ପରିସ୍ଥିତି ମଧ୍ୟ ଉତ୍ପତ୍ତି ହୋଇପାରେ। ଏହା ଫଳରେ ଧନ ଜୀବନ କ୍ଷୟକ୍ଷତି ହୋଇପାରେ। ଏ ମାସରେ ସଂକ୍ରମଣ ବଢ଼ିବା ଯୋଗୁଁ ପଶୁ ପକ୍ଷୀ ଏଥିରେ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। କୃଷି ଉତ୍ପାଦନ ମାସର ଶେଷଠାରୁ ଭଲ ହେବାର ସମ୍ଭାବନା ରହିଛି। ଏ ମାସରେ 5 ଗୋଟି ମଙ୍ଗଳବାର ଭୋଗ ହେଉଥିବାରୁ ଦେଶର ବିଭିନ୍ନ ଜାଗାରେ ହିଂସାତ୍ମକ ପରିସ୍ଥିତି ଉପୁଜିପାରେ କିମ୍ବା ଦୁର୍ଘଟଣା ଜନିତ ସମ୍ଭାବନା ବଢ଼ିପାରେ। ଏହା ସହିତ ଅଗ୍ନି ପ୍ରଭାବ ଯୋଗୁଁ କିଛି କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା କିଛି କିଛି ଜାଗାରେ ହୋଇପାରେ। ତେଣୁ ରେଳ ଦୁର୍ଘଟଣା ଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ଘଟଣା ଜନିତ ସମସ୍ୟା ସ୍ଥାନେ ସ୍ଥାନେ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି ଏବଂ ଯୁଦ୍ଧଖର ମନୋବୃତ୍ତି କିଛି କିଛି ଦେଶ ମଧ୍ୟରେ ମଧ୍ୟ ଉପୁଜିପାରେ। ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ମାସିକ ପଞ୍ଜିକା ଫଳକୁ ନେଇ ଏମିତି କିଛି ଏ ମାସର ସ୍ଥିତି ରହିଛି। ଆଶା କରେ ଆପଣଙ୍କୁ ଏ ଛୋଟିଆ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ। ବାହୁଡ଼ା ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭ ଅଭିନନ୍ଦନ।